এটা হল ଆମ ବଲାଙ୍ଗୀର ଟାଉନ୍। ଏମିତିଆ ସୁନ୍ଦର ଜାଗ ଅଛି। ଏବେ ଅନଲୋଡ଼ ହେଲା। ବଲାଙ୍ଗୀରରୁ ବାହାରିବି ମୁଇଁ ଘରେ ଯାଉଛି। ଆଉ ଆଗକୁ ଦେଖେଇବି ଏମିତିଆ ଭିଡ଼ିଓ ଯାକ। ବଲାଙ୍ଗୀରରେ ପ୍ରବଳ ବର୍ଷା, ଯୋକି ବାହାରେ ଯାଇ ଭିଡ଼ିଓ କରି ହେଉନାହିଁ। ତଥାପି ମୁଁ ଭିଡ଼ିଓ ଗାଡ଼ି ଭିତରରୁ କରିଦେଇଛି। ବାହାରେ ତ ଭିଡ଼ିଓ କରି ହେଉନାହିଁ, ବର୍ଷା ଭୟଙ୍କା ପ୍ରବଳ ବର୍ଷା ହେଉଛି। ସକାଳଠୁ ଆଜି ବର୍ଷା ଛାଡ଼ି ନାହିଁ। ଏବେ ଯାଏଁ ବହୁତ ବର୍ଷା ବଲାଙ୍ଗୀରରେ। ଆମ ରାସ୍ତା ସାଇଡ଼ରେ ଏମିତିଆ ଗଛ ଲଗା ହେଇଛି ଏଠି ବଲାଙ୍ଗୀର ଟାଉନ୍ରେ। ବ୍ୟାରିକେଡ଼ରେ ମସ୍ତ ସୁନ୍ଦର ଦେଖୁଛି। ଏମିତିଆ ଟାଉନ୍ ଅଛି, ବର୍ଷା ତ ବେଶୀ ଭିଡ଼ିଓ କରି ହେଉନାହିଁ। ସକାଳୁ ଚେଷ୍ଟା କରିକିନା ମୁଁ କରୁଛି, ଦେଖୁଛି ଏମିତିଆ ଅଛି। ହେଲା ବଲାଙ୍ଗୀର ଟାଉନ୍। ସିଆଡ଼େ ଆମ ଗାଡ଼ି ରହୁଛି, ଗାଡ଼ି ଆଡ଼େ ପଳେଇବା। ଏମିତି ଅଛି ଦେଖୁଥିବା ଆମର ଗାଡ଼ି ଆଡ଼େ ଯିବା। ଆମେ ବର୍ଷାରେ ଭିଜି ଯାଇଛି, କାହିଁକିନା ବର୍ଷାରେ ବେଶୀ ଭିଡ଼ିଓ କରିହେଉନି। ମନ୍ଦିରଟା ବଲାଙ୍ଗୀରର ମସ୍ତ ମନ୍ଦିର ମନ୍ଦିରରେ ଆସିଛି ଦର୍ଶନ କଲୁ। ମନ୍ଦିରରେ ଆମେ ଯାଉଛୁ, ଭଗବାନଙ୍କୁ ଦର୍ଶନ ଥିବ। ଆମର ଉମରକୋଟ ଆଡ଼େ ନଦୀରେ ସିନା ପାଣି ନାହିଁ, ଇଆଡ଼େ ଦେଖୁଥିବ ବଲାଙ୍ଗୀର ନଦୀରେ କେମିତି ପାଣି ଆସୁଛି ଦେଖୁଥିବ। ସେ ଗିର୍ଜି ଯାଏଁ ଆଇଲାଣି ପାଣି। ଇଆଡ଼େ ଦେଖ ଧାରା ଭୟଙ୍କର ବହୁଛି। এটা এবের বর্ষা, জস্ট সকালে কম ଥିଲା ପାଣି ଏବଂ ଫେରିଲା ବେଳକୁ ଦେଖୁଛି ଦେଖ ପାଣି କେତେ ଅଛି। ପାଖକୁ ଯିବାକୁ ବି ଡର ଲାଗୁଛି। ଦେଖୁଥିବ ସିଆଡ଼ରୁ ଆସୁଛି ନଦୀ, ଇଆଡ଼େ ଆମର ବହି ଯାଉଛି ପାଣି ଭୟଙ୍କର। ଗିର୍ଜି ଉପରେ ଗାଡ଼ି ଠିଆ କରିକିନା ମୁଁ ଆସିଛି। ବହୁତ ଭୟଙ୍କର ପାଣି ଆସୁଛି ଇଆଡ଼େ ଦେଖୁଥିବ। ବାପରେ, ସକାଳ ନଥିଲା ପାଣି, ଘଣ୍ଟାଟେ ଛାଡ଼ିକିନା ଆଇଲି, ନଦୀ ପୁରା ଭରିଗଲା। ଦେଖୁଥିବ ଏମିତି ବର୍ଷା ହେଉଛି ଇଆଡ଼େ ଆମ ବଲାଙ୍ଗୀର ଆଡ଼େ। ଆମର ଆଡ଼େ ସିନା ଦକ୍ଷିଣ ଆଡ଼େ ଧାନ ଲଗାଇବା ପାଇଁ ପାଣି ନାହିଁ। ଧାନ ପାଇଁ ଲୋକ ପାଣି ପାଇଁ ମରୁଛନ୍ତି। ପାଣି ନାହିଁ ବୋଲି ଧାନ ଲଗାଉଛନ୍ତି। ଇଆଡ଼େ ଦେଖୁଥିବ ଜମିରେ ଧାନ ଜମିଟା ଗୋଟେ ପୋଖରୀ ନାହିଁ କି ବନ୍ଧ ନାହିଁ କି, ଦେଖୁଥିବ ପାଣି କେମିତି। ସେଇଟା ହେଲା ଆମର କେସିଙ୍ଗା ବଲାଙ୍ଗୀର ମଝି। ପ୍ରବଳ ବର୍ଷା, ଆଜିକୁ ବର୍ଷା ଯେମିତି ହେଉଛି ପୁରା ଗାଁ ନଈ ସବୁ ଫୁଲ୍। ଜମିରେ ବି ପାଣି ଭୟଙ୍କର ଫୁଲ୍ ହେଉଛି। ଦେଖିପାରୁଥିବେ ମୁଁ ରାସ୍ତା ଉପରୁ ଏଇଟା ଭିଡ଼ିଓ କରାହେଉଛି। ଦେଖୁଥିବ ରାସ୍ତା, ଏଇଟା ପୋଖରୀ ନୁହେଁ କି ନାଳ ନୁହେଁ, ସବୁ ଧାନ ଜମି। ସବୁ ଧାନ ଜମିରେ ଫୁଲ୍ ପାଣି। ଇଆଡ଼େ ବି ଅଛି ଧାନ ଜମି, ସେଠି ବି ପାଣି। ଇଆଡ଼େ ବି ଦେଖୁଥିବ ପାଣି ଯାକ ସବୁଆଡ଼େ ଖାଲି ଭର୍ତ୍ତି ହେଇଛି। ଆମର ଉମରକୋଟ, ରାୟଗଡ଼, ନବରଙ୍ଗପୁରରେ ଲୋକ ପାଣି ଖୋଜୁଛନ୍ତି। ଏମିତି ବି ପାଣି ଅଛି, କିଛି କରିପାରିବେ ନାହିଁ। କି ଏଭେଲେବୁଲ୍ ପାଣି ଅଛି। ନଦୀ ଆଡ଼େ ପାହାଡ଼ କେତେ ସୁନ୍ଦର ଭ୍ୟୁଜ୍, ମସ୍ତ ସୁନ୍ଦର ଦିଶୁଛି। ଇଆଡ଼େ ନଦୀ ଅଛି, ଇଆଡ଼େ ଦେଖୁଥିବ ପାହାଡ଼ ଅଛି। କେତେ ସୁନ୍ଦର ପାହାଡ଼, ପାହାଡ଼ରୁ ଧୂଆଁ ବାହାରୁଛି ଆଗ ଦେଖିବା ପାଇଁ। ଏଟା ହେଲା ଆମର ବଲାଙ୍ଗୀର ନଦୀ।